ସୀମା ଯୁଦ୍ଧର ହିରୋ ତହସିଲଦାର ନିଜ ଜୀବନକୁ ବାଜି ଲଗାଇ କରୁଛନ୍ତି କରୋନା ମୁକାବିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ ଶୁଣି ଆଶ୍ଚର୍ଯ୍ୟ ହେବେ, ତହସିଲଦାର ଜଣେ କ୍ୟାନ୍ସର ରୋଗୀ। 2011ରୁ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ସେ। ବଞ୍ଚିବାକୁ ତାଙ୍କୁ ପ୍ରତ୍ୟେକ ଦିନ ଔଷଧର ସାହାରା ନେବାକୁ ପଡ଼ୁଛି, ତଥାପି କେବେ ବି କାମରେ ଅବହେଳା କରିନାହାନ୍ତି ତହସିଲଦାର ଅଦ୍ୱୈତ ସ୍ୱାଇଁ। ନିଜ ସ୍ୱାସ୍ଥ୍ୟକୁ ଛାଡ଼ି ସେ ଡ୍ୟୁଟିକୁ ଦେଉଛନ୍ତି ପ୍ରାଥମିକତା। ମୋର କିଏ ନାହାନ୍ତି, ମୁଁ ଏକୁଟିଆ ହେଲେ ମଧ୍ୟ ମୋର ସବୁ ଫିଲ୍ଡ ଷ୍ଟାଫ୍କୁ ନେଇ ଆମେ ପ୍ରତିଦିନ ସକାଳୁ ଯାଉଛୁ ବୁଲା ବୁଲି କରି। ଆମେ ପ୍ରାୟ ମନେକର କେଉଁଦିନ ଲଞ୍ଚ କରିବାକୁ ଆସିପାରୁଛୁ, କେଉଁଦିନ ଲଞ୍ଚ କରିବାକୁ ଆସିପାରୁନୁ। ଆମର ସ୍ୱାସ୍ଥ୍ୟ ଟିକେ ମଝିରେ ଖରାପ ଥିଲା, 2011ରେ ମୁଁ ଟିକେ ଆଫେକ୍ଟେଡ଼ ଥିଲି, ତେଣୁକରି ମୋର କ୍ୟାନ୍ସର ଆଫେକ୍ଟ ହେଇଥିଲି। ତାପରେ ମୁଁ କେମୋ ନେଇଛି, ରେଡ଼ିଓଥେରାପି ନେଇଛି, ଆକ୍ଟି ମଧ୍ୟ ନେଇଛି, ଆଉ ଦୁର୍ବଳ ଲାଗୁଛି ହେଲେ ମଧ୍ୟ ମୁଁ ନିଜକୁ କେତେ ଦୁର୍ବଳ ଭାବିନି, କାମ କରି ଚାଲୁଛି। ନାଇଁ ଆମେ ତ ତାଙ୍କ ପାଇଁ ପୁରା ବ୍ୟସ୍ତ ରହୁଛୁ, କାହିଁକିନା ତାଙ୍କ ଦେହ ଖରାପ, ଆଉ ଯେହେତୁ ଦେହ ଖରାପ ତାଙ୍କର କେୟାର ନେବାକୁ ପଡ଼ୁଛି ଆମକୁ। ଆଉ ତାଙ୍କୁ ସକାଳୁ ପଳାଉଛନ୍ତି, ଆସୁଛନ୍ତି ରାତି କେଉଁଦିନ 12ଟା ଗୋଟେ ଏମିତି ହେଉଛି ଆସୁଛନ୍ତି। ଆଉ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଉଛି ତାଙ୍କର, ମେଡ଼ିସିନ ବି ଠିକ୍ ଟାଇମ୍ରେ ଖାଇପାରୁନାହାନ୍ତି। ନିଜକୁ ବହୁତ ଗର୍ବିତ ଆମେ, ଯେହେତୁ ତାଙ୍କର ଦେହ ଖରାପ ସେ ଯାଇ ଏତିକି କାମ କରିପାରୁଛନ୍ତି, ଆମେ ସେଥିପାଇଁ ବହୁତ ଗର୍ବିତ ଅଛୁ। ସକାଳ ହେଲେ ନିଜ କର୍ମଚାରୀଙ୍କୁ ଧରି ଡ୍ୟୁଟିରେ ବାହାରି ପଡ଼ନ୍ତି, ସକାଳୁ ସନ୍ଧ୍ୟା ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରନ୍ତି। କାମ କଲାବେଳେ କେବେ ବି କ୍ଳାନ୍ତ ଅନୁଭବ କରନ୍ତିନି ତହସିଲଦାର ଅଦ୍ୱୈତ ସ୍ୱାଇଁ। ତହସିଲ କାର୍ଯ୍ୟାଳୟରେ କାମ କରୁଥିବା ତାଙ୍କ ସମସ୍ତ କର୍ମଚାରୀ ତାଙ୍କ କାମକୁ ଢେର ପ୍ରଶଂସା କରିଛନ୍ତି। ନିଜକୁ ଟିକେ ଫିଲ୍ ଲାଗୁଛି ସାର୍ଙ୍କର ଏ ବୟସ, ଆଉ ସାର୍ଙ୍କ ପାଖରେ ଯେଉଁ ଦେହର ଖରାପ ଥିବାର ବି ଯେଉଁ ଲକ୍ଷଣ ଜାଣିଛୁ ଆମେ ବି ଥିବା ସତ୍ତ୍ୱେ ସାର୍ଙ୍କ ପାଖରେ ଆମେ ଆହୁରି ହାରିଯାଉଛୁ। ବେଳେବେଳେ ଆମେ ଆହୁରି ଟିକେ ଥକିଯାଉଛୁ ନା, ସାର୍ କର୍ମ କରିବାରେ କେବେ ଥକିବାର ଆମେ ଦେଖିନୁ। ସିଏ କହନ୍ତି ଯେ ଯେମିତି ହେଲେ ଆମେ ଏଇଥିରୁ ଆମେ କେମିତି ମୁକୁଳିବା, ସେଥିପ୍ରତି ସମସ୍ତେ ସଜାଗ ହୋଇ ରହିବା, ଦିନ ରାତି ତାଙ୍କ ସହିତ ଆମମାନେ ବି ଅଛୁ। ମନରେ ଅଛି କରୋନା ଭୟ, ହେଲେ କର୍ତ୍ତବ୍ୟ ଆଗରେ ନତମସ୍ତକ, ସମାଜର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ। ତାଙ୍କର ଏଭଳି କାର୍ଯ୍ୟ ଅନ୍ୟକୁ ନିଶ୍ଚୟ ପ୍ରେରଣା ଯୋଗାଇବ। ଗଞ୍ଜାମ ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।